ଯେତେବେଳେ ଗତ କାଲିଠୁ ବର୍ଷା ଆରମ୍ଭ ହୋଇଯିବ ଯେ କୁହାଯାଉଛି 10-11 ବାର ଲଗାତାର 3 ଦିନ ଧରି ପ୍ରବଳ ବର୍ଷିବ, ଯଦି ବା ଏତେ ବାତ୍ୟାର ପ୍ରଭାବ ବା ଏତେ ପବନର ବେଗ ଏତେ ଉପକୂଳ ପ୍ରତି ପଡ଼ିବ ନାହିଁ, ତେବେ କେଉଁଠି ନା କେଉଁଠି ଯେଉଁ ବର୍ଷା ହେବ ଏଥିପାଇଁ ମଧ୍ୟ ଯେଉଁ ତଳିଆ ଅଞ୍ଚଳରେ ଥିବା କଚ୍ଚା ଘରଗୁଡ଼ିକ କେଉଁଠି ନା କେଉଁଠି କ୍ଷତିଗ୍ରସ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ମଧ୍ୟ ଯେଉଁ ଗତକାଲି SRCଙ୍କର ମଧ୍ୟ ପ୍ରତିକ୍ରିୟା ପରେ ଏବେ ସକାଳୁ ଆସିକି 9ଟା ସୁଦ୍ଧା ମଧ୍ୟ ଗୋଟିଏ ଓଡ୍ରାଫ୍ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଆପଣ ଦେଖୁଥିବେ ଓଡ୍ରାଫ୍ ଟିମ୍ ଇଏ ହେଉଛି ଢେଙ୍କାନାଳରୁ ଆସିଥିବା ଓଡ୍ରାଫ୍ ଟିମ୍, ଯେଉଁଥିରେ କି ପାଖାପାଖି 30 ଜଣ ସଦସ୍ୟ ରହିଛନ୍ତି ବୋଲି ମଧ୍ୟ କୁହାଯାଉଛି। ଯେଉଁ ସରଞ୍ଜାମ ଗୁଡ଼ିକ କଥା କହିବା, କଟର କଥା କହିବା, ଆସ୍କା ଲାଇଟ୍ କଥା କହିବା, କ୍ୟୁ କଥା କହିବା, ସମସ୍ତ ସରଞ୍ଜାମ ଧରିକି ମଧ୍ୟ ଓଡ୍ରାଫ୍ ଟିମ୍ ଆସି ପହଞ୍ଚି ସାରିଛି। ଏବଂ ଅପରପକ୍ଷରେ ଆଉ 2ଟି ପାଖାପାଖି ଟିମ୍ ମଧ୍ୟ ପୁରୀରେ ମଧ୍ୟ ପହଞ୍ଚିବା ଯଥେଷ୍ଟ ମଧ୍ୟ ଯାହା ସୂଚନା ଆସୁଛି କି ଆଉ କିଛି ସମୟ ପରେ ଖୋର୍ଦ୍ଧା ଏବଂ ମଧ୍ୟ ଆଉ ଦେବଗଡ଼ 2ଟି ଟିମ୍ ମଧ୍ୟ ଆସିକି ପହଞ୍ଚି ପାରନ୍ତି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏବଂ ଯେଉଁ ଢେଙ୍କାନାଳରୁ ଆସିଥିବା ଟିମ୍କୁ ମଧ୍ୟ ଅନ୍ୟତ୍ର ମଧ୍ୟ ଯେଉଁ ଜିଲ୍ଲାର ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ଅସ୍ତରଙ୍ଗ ଗୋପ, ଏଇ ଯେଉଁ ଆସିଥିବା ଢେଙ୍କାନାଳରୁ ଆସିଥିବା ଟିମ୍ଟି ଏବେ ଅସ୍ତରଙ୍ଗ ଏବଂ ଗୋପ ଅଞ୍ଚଳକୁ 2ଟି ୟୁନିଟ୍ ଭାବରେ ମଧ୍ୟ ପହଞ୍ଚିବେ। ତେବେ ପରବର୍ତ୍ତୀ ସମୟରେ ଯାହା ସୂଚନା ଆସୁଛି, ପରବର୍ତ୍ତୀ ସମୟରେ ମଧ୍ୟ ଏହି ଟିମ୍ ଗୁଡ଼ିକ ମଧ୍ୟ ଯେଉଁ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଯେଉଁ ବ୍ଲକ ପ୍ରଶାସନ ଅଧିକାରୀମାନେ ରହିଛନ୍ତି ଗାଁ ଗୁଡ଼ିକରେ ପହଞ୍ଚିକି ମଧ୍ୟ କେଉଁଠି ନା କେଉଁଠି ଲୋକଙ୍କୁ ସଚେତନ କରାଇବେ ଏବଂ ତୁରନ୍ତ କିଭଳି ଭାବରେ ଯେଉଁ ଖାଲୁଆ ଅଞ୍ଚଳ କଚାଘର ଯେଉଁ ସମୁଦ୍ର ଅତି ନିକଟରେ ରହିଥିବା ଅସ୍ତରଙ୍ଗ ଗୋପ ଅଞ୍ଚଳ ଯେଉଁ ସମୁଦ୍ର ଅତି ନିକଟରେ ରହିଥିବା ଘରଗୁଡ଼ିକ ବା ବ୍ୟକ୍ତିଗୁଡ଼ିକୁ ମଧ୍ୟ କେଉଁଠି ନା କେଉଁଠି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରାଯିବା ପାଇଁ ମଧ୍ୟ ସୂଚନା ଆସୁଛି। ତେବେ କୁହାଯାଇପାରିବ ଯେତି ଯଦି ବା ପବନର ବେଗ ଏତେଟା ଉପକୂଳ ପ୍ରତି ପଡ଼ିବ ନାହିଁ, କିନ୍ତୁ ଭୟ ମନରେ ରହିଛି କାଳେ ପବନ ଆସିପାରେ, କାଳେ ବର୍ଷା ଅଧିକ ହୋଇପାରେ, କି ଏପରିକି ମଧ୍ୟ ଅନେକ ସମୟରେ ମଧ୍ୟ ଚିତ୍ର ସାମ୍ନାକୁ ଆସେ କି ଉଚ୍ଚ ଜୁଆର ବା ଅଶାନ୍ତ ସମୁଦ୍ର ଲାଗି ମଧ୍ୟ କେଉଁଠି ନା କେଉଁଠି କୂଳ ଲଙ୍ଘିଥାଏ ସମୁଦ୍ର ଏବଂ ଗାଁ ଭିତରକୁ ପ୍ରବେଶ କରିଥାଏ। ଅସ୍ତରଙ୍ଗର ବିଭିନ୍ନ ଗାଁ ଭିତରେ ମଧ୍ୟ ସମୁଦ୍ର ପାଣି ପଶିଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା। ମୁଁ ଚିତ୍ର ଦେଖାଇବି ଯେଉଁ ସରଞ୍ଜାମ ଗୁଡ଼ିକ ଓଡ୍ରାଫ୍ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି ଢେଙ୍କାନାଳରୁ, ଗୋଟିଏ ଟିମ୍ ଆସି ପହଞ୍ଚି ଏବଂ ସମସ୍ତ ପ୍ରସ୍ତୁତି ଶେଷ ହୋଇଗଲାଣି ବା ବୋଧେ ବଣ୍ଟନ ସରିଲାଣି, କାର୍ଯ୍ୟ ବଣ୍ଟନ ସରିଲାଣି। ଯେଉଁ ଟିମ୍ ଗୁଡ଼ିକ ଆସିଛନ୍ତି ସେ କେଉଁ କେଉଁ ଅଞ୍ଚଳକୁ ଯିବେ, ଯାହା ଢେଙ୍କାନାଳ ଟିମ୍କୁ ଯେଉଁ ଆସି ୟୁନିଟ୍ ଆସି ପହଞ୍ଚି ସେ ପାଖାପାଖି 2ଟି ମଧ୍ୟ ସ୍ଥାନକୁ ଯିବେ, ଗୋପ ଏବଂ ଅସ୍ତରଙ୍ଗ। ପରବର୍ତ୍ତୀ ସମୟରେ ଦେବଗଡ଼ ଏବଂ ଖୋର୍ଦ୍ଧାରୁ ଯେଉଁ ଟିମ୍ ଆସିବେ ସେମାନେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବା ପରେ ହିଁ କାର୍ଯ୍ୟ ବଣ୍ଟାଯିବ କେଉଁ ଅଞ୍ଚଳକୁ ଯିବେ। କିନ୍ତୁ ଯେଉଁ ସମୁଦ୍ର କଥା ମୁଁ ଆପଣଙ୍କୁ କହୁଥିଲି, କାରଣ କାହିଁକିନା ଅନେକ ସମୟରେ ଆମେ ଦେଖିଛେ ସମୁଦ୍ର ଏମିତି ବି ଅଶାନ୍ତ ରହିବା ସମୟରେ ମଧ୍ୟ କେଉଁଠି ନା କେଉଁଠି ମଧ୍ୟ ଯେଉଁ ପବନ ବେଗ ହୁଏ ବା ଯେତିକି ବି ସମୁଦ୍ର ଅଶାନ୍ତ ରୁହେ, ଯେଉଁ କରା ରୂପ ସାମ୍ନାକୁ ଆସେ ତ ସିଏ କେଉଁଠି ନା କେଉଁଠି ଗାଁ ଭିତରେ ପଶିଯାଏ ଏବଂ ଅନେକ ଘର ଦ୍ୱାରା ମଧ୍ୟ ବୁଡ଼ିଯିବାର ମଧ୍ୟ ଚିତ୍ର ଆମେ ଦେଖିଛେ। ଇଏ ହେଉଛି ଚିତ୍ର କି ଆପଣ ଦେଖୁଥିବେ ଚିନ୍ମୟୀ, ଓଡ୍ରାଫ୍ ଟିମ୍ ଗୋଟିଏ ୟୁନିଟ୍ ଆସି ପହଞ୍ଚି ସାରିଛି ଢେଙ୍କାନାଳରୁ, ଆଉ କିଛି ସମୟ ପରେ ଦେବଗଡ଼ ଏବଂ ଆଉ କିଛି ସମୟ ପରେ ମଧ୍ୟ ଆସିକି ଖୋର୍ଦ୍ଧାରେ ମଧ୍ୟ 2ଟି ୟୁନିଟ୍ ପହଞ୍ଚିପାରେ। ତେବେ ଏହି ୟୁନିଟ୍ ମଧ୍ୟ ପହଞ୍ଚିବା ପରେ କାର୍ଯ୍ୟ ବଣ୍ଟା ସରିଛି, ଆଉ କିଛି ସମୟ ପରେ ମଧ୍ୟ ଯେଉଁ ଗୋପ ଅସ୍ତରଙ୍ଗ ନିକଟରେ ପହଞ୍ଚିବେ। କିଭଳି ଭାବରେ ଆକୁ ମୁକାବିଲା କରାଯିବ, କାରଣ କାହିଁକିନା ଆମେ ଦେଖିଛେ ଅନେକ ସମୟରେ ମଧ୍ୟ ଓଡ୍ରାଫ୍ ଟିମ୍ର ନିଜର ମଧ୍ୟ ସଠିକ୍ ଭାବରେ କର୍ତ୍ତବ୍ୟ ତୁଲାଇଥାଏ, ଲୋକଙ୍କୁ ଉଦ୍ଧାର କାର୍ଯ୍ୟଠୁ ଆରମ୍ଭ କରିକି ମଧ୍ୟ କିଭଳି ଭାବରେ ଚାଲିଯାଉଥିବା ଲୋକଙ୍କ ଜୀବନ ବଞ୍ଚାଇଥିବା କାର୍ଯ୍ୟ ମଧ୍ୟ ଆମେ ଦେଖିଛୁ ଓଡ୍ରାଫ୍ କରିଛି। ଏବଂ ଏହା ସହିତ ମଧ୍ୟ ଅଗ୍ନିଶମ ବିଭାଗ ଅର୍ଥାତ୍ କୁହାଯାଇପାରିବ ପୁରୀ ଜିଲ୍ଲାର ଥିବା ସମସ୍ତ ଅଗ୍ନିଶମ ବିଭାଗ ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛି। ଆମ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ପୂର୍ବରୁ, ପ୍ରସ୍ତୁତ ଅଛନ୍ତି ସମସ୍ତ ବ୍ଲକରେ ଥିବା ଅଗ୍ନିଶମ ବିଭାଗ କର୍ମଚାରୀ ମଧ୍ୟ ପ୍ରସ୍ତୁତ। କିଭଳି ଭାବରେ ଯେଉଁ ବର୍ଷା ହେବା ଫଳରେ ମଧ୍ୟ ଜଳବନ୍ଦୀ ହେବାର ମଧ୍ୟ ଗୋଟେ ପ୍ରକାର ଆଶଙ୍କା ପ୍ରକାଶ ପାଉଛି। ଯଦି ବ୍ରହ୍ମଗିରି କଥା ଚିନ୍ତା କରିବାକୁ ଯାଏ, ବ୍ରହ୍ମଗିରିରେ ଅରଖକୁଦା କଥା କହିବା, ସାନପାଟଣା, ଆଳୁପାଟଣା, ମୋଟ ଏହି ଅଞ୍ଚଳ ଗୁଡ଼ିକ କେଉଁଠି ନା କେଉଁଠି ସମୁଦ୍ର ପାଣି ପଶିବ, ଚିଲିକା ପାଣି ପଶିବା ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପ୍ରତି ମଧ୍ୟ ପ୍ରଶାସନ ଦୃଢ଼ ପଦକ୍ଷେପ ନେଉଛି, କିଭଳି ଭାବରେ ସମସ୍ୟା ଉପୁଜିବା ମାତ୍ରେ ହିଁ କେମିତି ସମାଧାନ କରାଯିବ ତା ସେଥିପ୍ରତି ମଧ୍ୟ ତୁରନ୍ତ କିଭଳି କାର୍ଯ୍ୟ ଗ୍ରହଣ କରାଯିବ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପୁରା ତତ୍ପର ଅଛି। ଏବଂ ଆଉ କିଛି ସମୟ ପରେ ଆଉ 2ଟି ଟିମ୍ ଆସି ପହଞ୍ଚିବ, 2ଟି ଟିମ୍ ମଧ୍ୟ ବିଭିନ୍ନ ସ୍ଥାନକୁ ଅର୍ଥାତ୍ କୃଷ୍ଣପ୍ରସାଦ କିମ୍ବା ବ୍ରହ୍ମଗିରି ଏ ଅଞ୍ଚଳକୁ ମଧ୍ୟ ପଠାଯାଇପାରେ ବୋଲି ସୂଚନା ଆସୁଛି। ଚିନ୍ମୟୀ ବହୁତ ବହୁତ ଧନ୍ୟବାଦ କାଳୁଚରଣ, ଆପଣଙ୍କର ତମାମ ସୂଚନା ପାଇଁ। କାଳୁଚରଣ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ପୁରୀରୁ, ଏବଂ ଆଜି କେମିତି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ଚାଲିଛି ବାତ୍ୟାର ମୁକାବିଲା ପାଇଁ ସେ ନେଇକି ଅଧିକ ସୂଚନା ଦେଉଥିଲେ।